ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ଆଜି ଆମେ ବିଲକୁ ଆସିଛୁ, ବିଲକୁ ଆସିଛୁ। ବିଲରେ କାମ ହେଉଛି। ମୋ ବୋଉ, ମୋ ବାବା, ମୁଁ କାମ କରୁଛୁ। ବହୁତ ଖରା ହେଉଛି। 12ଟା ଘଣ୍ଟା ହେଲାଣି, ଆସିଛୁ କାମ କରିବା ପାଇଁ। ବର୍ଷା ଆସିବ, ସେଥିପାଇଁ ଆମର ବିଲରେ ଆସି କାମ ଜଲ୍ଦି ଜଲ୍ଦି ସାରିକିରି ଘରକୁ ଯିବାକୁ ପଡ଼ିବ। ପନ୍ତି ଚାଲିଛି ଆମର, ପନ୍ତି ଚାଲିଛି। ମେଘ ଆସିବ, ସେଥିପାଇଁ ସୂର୍ଯ୍ୟ ଲୁଚି ଗଲାଣି। କେହି ନାହାନ୍ତି, କେହି କୁଆଡ଼େ, ଆମେ ଏକା ଅଛୁ ଆମ ବିଲରେ। ଦେଖନ୍ତୁ, ଇଏ ହେଉଛି ପନ୍ତି ଧାନ ଆମର। ବର୍ଷାରେ ତିନ୍ତି ଯିବ ବୋଲି ଆମେ ଜଲ୍ଦି ଜଲ୍ଦି ଆସିଛୁ। ବହୁତ ସାରା କାମ ଅଛି, ଗଲାବେଳୁ ଘଣ୍ଟାଟେ ଲାଗିବ। ବହୁତ କଷ୍ଟ କାମ। ଯେତେ ପାଠ ପଢ଼ିଲେ ବି ଏରା କରିବା କଥା। ଏରା ନ କଲେ ଖାଇବା ପିଇବା ମୁସ୍କିଲ ହେଇଯିବ। ଚାହେ ଜୀବନରେ ଯେତେ ବଡ଼ କାମ କର, କେବେ ବି ନିଜ ଘର କାମ କରିବା କଥା କି କୃଷକ, ଆମେ ଚାଷୀ ପିଲା, କାମ କରିଲେ ଖାଇବା ନାଇଁ। ସେଥିପାଇଁ ଇଞ୍ଜିନିୟର, ଏତେ ବଡ଼ ବଡ଼ ପାଠ ଛାଡ଼ିକି ଆସିକି ଏବେ କୃଷକ କାମ କରୁଛି। କାରଣ ଯିଏ ଧାନ କରିବା ବନ୍ଦ କରିଦେଲେ ଲୋକକୁ ଖାଇବାକୁ ମିଳିବନି। ହଁ, ତଳେ ଏଠି ହେଲା ତ। କ'ଣ କହୁଥିଲି? ହଁ, ଯଦି ଦେଖ, ଯେତେ ବି ଯାହା ହେଉଛି ହଉ, ଆଉ ବିଲ କାମ ଏବେ ଯେଉଁ ପ୍ରକାର ସବୁ ସମସ୍ତେ କିଣା ଚାଉଳ ଖାଉଛେ, ସେ କିଣା ଚାଉଳ କେଉଁଠୁ ଖାଉଛୁ? ଆମେ ଚାଷ କରିବାରୁ ସେମାନେ ନେଇକରି ଖାଉଛନ୍ତି। ଜୀବନରେ ଯେତେ ବଡ଼ କାମ କଲେ ବି ନିଜ ନିଜ କାମ କେବେ ବି ଭୁଲିବନି। ତ ଏବେ ଆମ କାମ ସରିଗଲା। ଏବେ ଆମେ ଘରକୁ ଯାଉଛୁ, ଘରକୁ ଘରକୁ ଯାଉଛୁ। ତ ଫାଇନାଲି ଆମ କାମ ସରିଲା। ଏବେ ଆମେ ଟାଟା ବାଏ ବାଏ, ଘରକୁ ଯାଉଛୁ।